ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ପନିର ଏକ ନୂଆ ରେସିପି। ବହୁତ କମ୍ ମସଲା ୟୁଜ୍ କରିକି ମୁଁ ଏହା ବନାଉଛି। ଆଉ ଗୋଟେ ପିଆଜକୁ ପତଳାରେ କାଟି ନେଇଗଲି। ମୁଁ ଜିରା, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ତିନିଟି ଏମିତି ନେଇଗଲା ପରେ ପିଆଜ ଗୋଟିକୁ ଖୋଲା କରିଦେବେ, ପାଖୁଡ଼ା ଏମିତି। ତାପରେ ସେଇ ମସଲା, ଯେଉଁ ମସଲା ମୁଁ ଦେଖେଇଛି, ତାକୁ ଭଲସେ ପେଷ୍ଟ କରିଦେବେ। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ନେଇକି ରଖିଦେଇଥିଲି। ତାପରେ ଆମେ ପନିରକୁ ହାଲକା ଅଧ ଚାମଚ ତେଲରେ ଏପଟ ସେପଟ କରିକି ଭାଜି ନେବା। ଭାଜି ନେଲା ପରେ କାଢ଼ି ଦେଇଛି। ସେଥିରେ ଯାହା ବି ତେଲ ଥିଲା, ସେଥିରେ ଖୋଲା କରି ଯେଉଁ ରଖିଥିଲି ପିଆଜ, ତାକୁ ଟିକେ ପୁଣି ଭାଜିକି କାଢ଼ି ଦେଇଛି, କାହିଁକି ସେଇଟା ମସଲା କଷିବା ଟାଇମ୍ରେ ଏହା ସିଝିବ। ହାଲକା ଜଷ୍ଟ ବ୍ରାଉନ୍ ହେଇଥିବା କଥା, ବେଶୀ ଭାଜିବା ଦରକାର ନାହିଁ। ଆଉ ପନିରକୁ ଏଠାରେ ଗୋଟେ ଗରମ ପାଣିରେ ଲୁଣ ପକାଇକି ସଫ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। 2 ମିନିଟ୍ ଫୁଟିଗଲା ପରେ କାଢ଼ି ନେଉଛି, ଦେଖନ୍ତୁ। ଆଉ ଗ୍ରେଭି ପାଇଁ ମୁଁ ଗୋଟେ କାଜୁ ମଗଜର ପେଷ୍ଟ ପ୍ରସ୍ତୁତ କରୁଛି। 10-12 ଖଣ୍ଡ ଫାଳ କାଜୁ ଆଉ ଗୋଟେ ଚାମଚ ମଗଜକୁ ପେଷ୍ଟ କରି ନେଇଗଲି। ତାପରେ ସବୁ ଜିନିଷ ରେଡ଼ି କରିଦେଇଛି। ଅଦା ରସୁଣ ପେଷ୍ଟ 2 ଚାମଚ ଦରକାର। ତେଲ ପକାଇକି ପ୍ରଥମେ ତେଲରେ ଅଦା ରସୁଣ ପେଷ୍ଟ ଆଉ ପିଆଜ, ଗୁଜୁରାତି, ଜିରା, ଲବଙ୍ଗ, ଗୋଲମରିଚ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲେ, ଆଉ ହଳଦୀ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ସେଇଟା ଭଲସେ କଷି ହେଇଯିବ। ଟମାଟୋ ଏଠାରେ ପ୍ୟୁରି କରିକି ନେଇଯାଉଛି। ବହୁତ ଜଲ୍ଦି ମସଲା ରେଡ଼ି ହେଇଯାଇଥାଏ ଟମାଟୋ ପ୍ୟୁରି କରିଦେଲେ। ଦେଖନ୍ତୁ, ଏବେ ମସଲା ଭଲସେ କଷି ହେଇଯିବ। ତାପରେ ମୁଁ ନେଇଯାଉଛି କସ୍ତୁରୀ ମେଥି ଆଉ ପିଆଜ, ସରି, ପିଆଜ। ପିଆଜ ଯେଉଁ ଭାଜି ହେଇକି ରଖିଥିଲି, ତାକୁ ମସଲାରେ ଛାଡ଼ି ଦେଇଛି। ମାନେ ସେଇଟା ବଢ଼ିଆ ସେ କଷି ହେଇଯିବ, ସିଝିଯିବ। ସେତେ 1ରୁ 2 ମିନିଟ୍ ଏମିତି କଷି ହେଇଗଲା ପରେ ଆମେ କସ୍ତୁରୀ ମେଥି ଏବେ ପକାଇବା। କସ୍ତୁରୀ ମେଥିକୁ ଏମିତି କ୍ରସ୍ ଟିକେ କରିଦେବେ। କସ୍ତୁରୀ ମେଥି ମାନେ ବଢ଼ିଆ ବାସ୍ନା ହୋଇଥାଏ। ଆଉ ପିଆଜ ଦେଖନ୍ତୁ ସିଝି ହେଇଯାଇଛି। ତାପରେ ପନିର। ପନିରକୁ ଆମେ ଭଲସେ କଷିକି ଟିକେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେଇଛି। ଆଉ କାଜୁ ମଗଜର ପେଷ୍ଟଟା ଦେଇକି ଏବେ କଷି ଚାଲିଛି, କଷି ଚାଲିଛି। ଗୋଟେ ଅଲଗା ଟାଇପ୍ର କଲର୍ ତା'ର ବାହାରିଯିବ, ଟିକେ ଫୁଟି ଆସିବ। ଆଉ ତା ଆମେ ବାସ୍ନା ପାଇଁ ଆଉ ଭଲ ଇଏ ପାଇଁ ସାହି ପନିର ମସଲା ମୁଁ ଏଠାରେ ନେଇଛି। ଗୋଟେ ଚାମଚ ପକାଇଦେଲି ସାହି ପନିର ମସଲା। ଗୋଟେ କ୍ରିମି ଟେଷ୍ଟ ପାଇଁ ଅଧା ଚାମଚ ଚିନି ଆଉ ଗୋଟେ ଚାମଚ କ୍ରିମ୍କୁ ଏମିତି ବା କ୍ଷୀରର ସରକୁ ମିକ୍ସ କରିକି ଆପଣ ନେଇପାରିବେ। ଦେଖନ୍ତୁ, ଏହା ସବୁ ଦେଇଦେଲା ପରେ କିଛି ସମୟ ଫୁଟିବ, ତାକୁ ଘୋଡ଼େଇ। ଆମର ପୁରା ରେଡ଼ି ପନିର।